नहीं हाँ हाँ तेरे मुंह चाम आमा लगे छुंदी होके जाते तो चामच दे दो ना जगन्नाथ को पेट मुंह को टोटा तो दे ମୁଁ ଦେଲେ ଚଳିବା ମୁଁ ଧୁଆ ପିନ୍ଧିଛି ବଦଳିଛ ପୁଅରେ ଖାଇଥିଲା ପିଲାରେ ବଦଳିଛ ନା ଦେଲେ ବି ଠାକୁର ପିଉଛନ୍ତି ଉଠିଲୁ ଥିଲା ଉଠିଲୁ ହଁ ଯାଉଛି ଯାଉଛି ବାବା तू देलो ना ठीक है ଦେଇଦେବା ହଁ ମୁଁ ତମେ ଆସୁନ ଦେଖିବ ମୁଁ ଅଜାଙ୍କୁ କୁହ ଦେବେ फिर पी दे सब ଦେଖ ନ କେମିତି ପିଉଛନ୍ତି ଦେଖ ଅନ୍ୟ ଠାକୁର यही कॉल बजा रहे पड़ बजा रहे ଅନ୍ୟ ଦେଖ କେମିତି ଏଇଠି ଯାଉନ ତମେ? ଯାଉନ ତମେ ତାଙ୍କୁ ଉଠେଇକି ଏପଟକୁ ଆଣ ଇଆଡେ ମାସା नहीं पड़ बजा ଦେଖ ଦେଖ ନ କେମିତି ଆଣୁଛନ୍ତି ଦେଖୁଛ ଅନ୍ୟ ଠାକୁର ପିଉନାହାନ୍ତି କେବଳ ଖାଲି ଜଗନ୍ନାଥ उठो पानी से देखिगला ये पड़छ ସତେ ଆମର ବିଶ୍ୱାସ କଲୁ ପରା ହଁ ପିସ୍ से बुधा के नाय म नळे पडे ଦି ମୂର୍ତ୍ତି ପିଉଛନ୍ତି ନା ସେ ଗଦା ନା ଏଠି यदि बड़ा भद्र पे सुन जाहरी ପିଉଛନ୍ତି हां हेला हां फिर ପିଉଛନ୍ତି ଆଣିକି ଦିଅ ଆହୁରି हां किराना ଆଣ ସେ पिन्नी मूर्ति पिउछन्ति हां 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 फिर सुन समझते देखिटा आनिवा माले मोरास सलाम जे देखिला मस्त ସବୁଦିନ ଆଣିକି କ୍ଷୀର ଠାକୁରଙ୍କୁ ପିଆ ହଁ ସବୁଦିନ ତମେ पार्टी को लगे देले କଞ୍ଚା କ୍ଷୀର ଆଣିବ ଆଗ ଥୋଇବ ଏଠି ସୁଭଦ୍ରା ताका पाटले खीराटा लागिले से टाइम ହଁ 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 ଆମ କଲେ ତାନ୍ତ୍ରିକ ନାଇଁ ତାନ୍ତ୍ରିକ ଏଠି କିଏ କଲା ଦେଖି ଏ ମୂର୍ତ୍ତି ପିତ୍ତଳ ମୂର୍ତ୍ତିଙ୍କୁ ଦେଖିବି କୃଷ୍ଣଙ୍କୁ ଦେଖି ଟିକେ ଦେଖି କୃଷ୍ଣଙ୍କୁ ଦେଲା ନାଇଁ କୃଷ୍ଣଙ୍କୁ ଦେଲେ ତାଙ୍କ ପାଟିରେ ଲାଗିଲେ କ୍ଷୀର तमरा बाहर रखना जगन्नाथ महाप्रभु ନା से पिउना है ଏ ଖଟାଙ୍କୁ ଦେଖି ଖାଲି ମୂର୍ତ୍ତି ଦେଖିବି हां काठा मते पिए फटा मते पिए ଜଗନ୍ନାଥ हां ମାଳି କେଉଁ ଦେଖିଆ ମାଳି ପୂଜା କରୁଛି ପଣ୍ଡା ତାଙ୍କୁ କ୍ଷୀର ଜଗନ୍ନାଥ ସେ ପିଆ ସବୁ ତାଙ୍କର ଆଗ ବଳଭଦ୍ର ପିଇଲେନି ଆଉ ମାନେ ବିଶ୍ୱାସ ବିଶ୍ୱାସ मोरे खिरे या कसी से की करे मोरे खिरे ସେ ଦେଖିଲେ ମୁଁ ବିଶ୍ୱାସ ଭାବିଲି ଅଜାଙ୍କୁ ଦିଅ ଦେଖିବେ ପିଇଦେବେ ଆଉ କଣ ଯାଦୁ ଫାଦୁ ଏରା ବାହାରେ ଚାଷ କଣ ଆମ ଘରେ ଆମ ଘରେ